ନନା ସେତେ କହିଲେ ତୁମେ କେତେ ପଢିଛ? ବାବୁ ଟିକେ ପାଖକୁ କହିଲ, ସତ କହିବି ଖରାପ ଭାବିବୁନି କହୁନ ନନା, ଚତୁର୍ଥରୁ ଚାରିଥର ଫେଲ ହେଲି ପଳିଏ, ଆସିଲି ମନ୍ଦିରରେ ପାଠ ଟିକେ ଶିଖିଲି ଘଣ୍ଟି ବଜେଇଲି ଆଉ ପଢି ପାରିବିନି, କାଲି ଶୁଣିକି ପଢେ। ହେଲୋ ହେଲୋ, ଏ କଥାଟା ତାହେଲେ ଏଇଠି ନାଇଁ, ଆ ସେଇଥିପାଇଁକା ତମେ ଇସାରା ବୁଝିପାରୁନ। ଆଉ ଏଇଟାର ଅର୍ଥ ହେଲା ଛାଡ଼ା। ଏଇ ଯେଉଁ ଲୋକମାନେ ଆସୁଛନ୍ତି ଦୂରରୁ, କେତେ ଦୂରରୁ ଆସୁଛନ୍ତି, ସେମାନେ ଯେତେବେଳେ ଆସିକି ପହଞ୍ଚନ୍ତି, ତାଙ୍କୁ ଯେତେବେଳେ ଝାଡ଼ା ଲାଗେ, ସେମାନେ ଆଉ କେଉଁଠି କରିବେ? ସେଇଥିପାଇଁକା ସେଇଟା ଖୋଳା ହେଇଛି, ବୁଝିପାରିଲ ନା? ଆଚ୍ଛା ଆଚ୍ଛା, କଥା ତାହେଲେ ଏଇଟି, ସରକାର ତାହେଲେ ଭକ୍ତଙ୍କୁ ଦୁଇ କରିବା କଥାଟା ବୁଝିଲେଣି ଆଉ। ହଁ, ମୋ ପାଇକିନା ଯୋଜନାରେ ଆ କେନ୍ଦ୍ର ପଇସା ବୋଧେ ସରିଗଲାଣି ଆଉ, ଏଇଠି ଏକ ଦୁଇ ପାଇଁ ଲାଟିନ କରିବା ଆଳରେ ଆ ଗାଇଯିବା ଆଉ କ'ଣ। ସେମିତି କହିବନି ନନା, ସେମିତି କ'ଣ କଥାବାର୍ତ୍ତା କରୁଛ? ପୁରୀକୁ ଆମର ବିଶ୍ୱ ଦରବାରରେ ଠିଆ କରିବା ପାଇଁ ଆମ ସରକାର ପୁରା ପ୍ରାଣ ମୂର୍ଚ୍ଛା ଲାଗିଛନ୍ତି। ଆମ ପୁରୀ କ'ଣ ଆଗରୁ ପେଟେଇଥିଲା ଆଉ ତମ ସରକାର ଠିଆ କରୁଛେ? ଯେମିତି କହୁଛ ତମେ, ଆ ପୁରୀକି ଯେମିତି ଆଉ କେହି ଚିହ୍ନି ନଥିଲେ, ଆଉ ତମେ ଚିହ୍ନଉଛ, ତମ ସରକାର ଆଇଛେ ଆଉ ବିଶ୍ୱ ଦରବାରରେ ପରିଚିତ କରିବ, ତମେ ତ ପୁରା ନାଥେ। ଏଇଠି ପଣ୍ଡା ନା, ସତ କଥା କ'ଣ ଜାଣିଛ? କୋଉ ସତଟା ସେଟା କହୁନ। ବିରୋଧୀ ବାଲା ଚାହୁଁନାହାନ୍ତି ଆମେ ବାହା ବାହା ନବୁ। ମନ୍ଦିର ଚାରିପଟେ ଖୋଳି ଖୋଳିକି ଆ ତମେ ବାହା ବାହା ନବାକୁ ଚାହୁଁଛ? ସରକାରୀ ଦଳୀୟ ଟୋକା, ଏ ଶ୍ରୀମନ୍ଦିର ଚାରିପଟରେ ଏତେ ଏତେ ଗାତ ଖୋଳିବାକୁ ତମ ସରକାରକୁ ପରମିଶନ କିଏ ଦେଲା? ଆ ତମେ କଣ ଜାଣିନ ସେଇଟା ନିଷିଦ୍ଧ ଅଞ୍ଚଳ ବୋଲେ? ନନା କିଏ କହିଲା? କିଏ କହିଲା ମାନେ କୀର୍ତ୍ତିରାଜି ସଂରକ୍ଷଣ ପ୍ରାଧିକରଣ ଆଇନ କହିଲା, 100 meter ପରିସର ଭିତରେ କୌଣସି କନଷ୍ଟ୍ରକ୍ସନ କାମ ହେଇପାରିବ ନାହିଁ। ତା ବୋଲି କଣ ଲାଟିନ ହବନି? ଆଜି ଯାଏ ଲାଟିନ ନଥିଲା, କିଛି ଅସୁବିଧା ବୋଧେ ହଉନଥିଲା, ବୁଝିଲ? ଏ ସରକାରୀ ନେତା ମନ୍ତ୍ରୀ ଯେତେବେଳେ ଆସୁଥିଲେ, ମତେ ଯାହା ଲାଗୁଛି ସେମାନଙ୍କୁ ବାହାରକୁ ଯିବାକୁ, ଶୌଚାଳୟ ଯିବାକୁ ସେମାନଙ୍କୁ ଭଲ ଲାଗୁନଥିଲା, ଆଉ ସେଇଥିପାଇଁ ବୋଧେ ହଉଛି ଆଉ। ହଁ ନନା, ଏ ତମେ ଏତେ କଥା ଜାଣିଲ କେମିତି? ଜାଣିଲୁ ମାନେ, 30-40 foot ଗାତ, ପୁଣି ତା ଭିତରେ 30-inch ଛଡ଼, ଏମିତି ବିଶ୍ୱରେ କୋଉଠି ଲାଟିନ ହୁଏ? ନନା ତମ ଘରେ ଲାଟିନ ହେଇଛି? ହେଇଛି ମାନେ, 10 ନନ୍ଦ ପୋତି ଦେଇଛେ, 5-foot ଘର କରିଦେଇଛି, ପାଣି ଟାଙ୍କି ବସେଇ ଦେଇଛେ, ଲାଟିନ ନାହିଁ କ'ଣ କିଏ କହୁଛ ତମେ? ଏଠି ତ ତମେ ଏଡ଼େ ବଡ଼ ବଡ଼ ହେଇଛି ବୋଲି ତମେ କହୁଛ, କ'ଣଟା ଅଧିକ ଆମେ କହିଦେଲୁ କି? ହଁ, ଯୋଉଗୁଡ଼ା କୋଉଠି ହେଇନଥାଏ, ଆଚ୍ଛା ହେଲା, ଯୋଉଟା କୋଉଠି ବି ହେଇନଥିବ, ସେଇଟା ଯଦି ଆମ ସରକାର କରିଲେ, ସେଟା କ'ଣ ବିଶ୍ୱ କ'ଣ ବିଶ୍ୱରେ ଦେଖେଇବା ପାଇଁ କରନ୍ତି ହେଲା? ତା ବୋଲି ଲାଟିନ କରିବନି କେମିତି? ସରକାରୀ ଦଳୀୟ ଟୋକା ତମେ, ଯୋଉ ରେଟ୍ରେ ଖଣି ଖାଦାନ ଓ ବାଲି ସିମେଣ୍ଟ ଖାଉଛ, ସେଇ ହିସାବରେ ନିଷ୍କାସନ ହବ ନା, ବୁଝିଲ? ନିଷ୍କାସନ ଯୋଉଠି ହବ, ତା ଫାଉଣ୍ଡେସନ ଯଦି ମଜବୁତ ନ ହବ, ଗଳି ପଡ଼ିବୁନି। ସେଇଥିପାଇଁ 30-40 foot ଗାଡ଼ ଆଉ 30-inch ରୋଡ୍, ଚି ସେଇଥିରେ ଲାଟିନ କରୁଛ, ମତେ ଯା ଲାଜ ନାହିଁ। ଅୟ ନନା, ମତେ ଦେଖି କ'ଣ ତମର ପାଟି ନାଗିଲାଣି? ନାଇଁ, ମୋ ଭାବି ଚିନ୍ତିକି କହିଲା ଭଳିଆ କ'ଣ ନାଗୁଛି? ତମକୁ କିଏ ଶିଖେଇଛି ନା ତମକୁ କିଏ କହିଛି? ଆମକୁ କିଏ କହିବ? ଆମେ ଯାହା ଜାଣିଲୁ ଆଉ ସେଇଟା କହିଲୁ ଆଉ ନା।